ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଧରି ନିଅନ୍ତୁ ଆପଣମାନେ କାହାକୁ ପ୍ରେମ କରୁଛନ୍ତି ଆଉ ସେହି ବ୍ୟକ୍ତିକୁ ଆପଣମାନେ ବଶୀକରଣ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆପଣମାନେ କୌଣସି ମନ୍ତ୍ର ସିଦ୍ଧି କରିନାହାନ୍ତି, ତେଣୁ ଆପଣମାନେ କୌଣସି ମନ୍ତ୍ରରେ ବଶୀକରଣ କରିପାରୁନାହାନ୍ତି। ତାହେଲେ ଆପଣମାନେ ଗୋଟିଏ ତନ୍ତ୍ର ବ୍ୟବହାର କରନ୍ତୁ। ଏହି ତନ୍ତ୍ରଟି ଆପଣମାନେ ଅତି ସହଜରେ ପ୍ରୟୋଗ କରିପାରିବେ। ଏହି ତନ୍ତ୍ର ପାଇଁ ବା ଏହି ବଶୀକରଣ ପାଇଁ ଆପଣମାନଙ୍କୁ ଗୋଟିଏ ଗଛ ଦରକାର ପଡ଼ିବ। ଏହି ଗଛକୁ ଆପଣମାନେ ସମସ୍ତେ ଚିହ୍ନିବେ। ଦେଖନ୍ତୁ, ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଦେଖାଯାଉଛି, ଏଇଟାକୁ ଭଲ ଭାବେ ଦେଖନ୍ତୁ। ଏହାକୁ ବ୍ରହ୍ମଦଣ୍ଡୀ ବୋଲିକି କୁହାଯାଇଥାଏ ଏବଂ ବ୍ରାହ୍ମଣ ଝାଣ୍ଟିଆ ବୋଲିକି ମଧ୍ୟ କୁହାଯାଇଥାଏ। ଆଜିକାଲି ଏହି ଗଛଟି ବିଲ ବାଡ଼ିରେ ମଧ୍ୟ ଦେଖିବା ପାଇଁ ମିଳିଥାଏ, କାହିଁକି ନା ଅଧିକାଂଶ ଏହି ଗଛଟି ଆଜିକାଲି ହିଁ ମିଳିଥାଏ। ଯଦି ଆପଣମାନେ ଚିହ୍ନି ପାରୁନାହାନ୍ତି, ତାହେଲେ ଆପଣମାନେ ଗୁଗଲରେ ସର୍ଚ୍ଚ କରନ୍ତୁ ବ୍ରହ୍ମଦଣ୍ଡୀ ପ୍ଲାଣ୍ଟ। ତାପରେ ଆପଣମାନେ ସେଠି ଏଚ୍ ଡି ଇମେଜ୍ ପାଇଯିବେ ଏବଂ ସେହି ଇମେଜ୍ ଦେଖିକି ଆପଣମାନେ ଏହି ଗଛକୁ ମଧ୍ୟ ଚିହ୍ନିଯିବେ। ଗଛଟି ଚିହ୍ନିଲା ପରେ ଆପଣମାନେ ରବିବାର ଦିନ ପୁଷ୍ୟା ନକ୍ଷତ୍ର ହେଇଥିବ, ସେହି ଦିନ ଏହି ଗଛକୁ ଯଥାବିଧି ନିମନ୍ତ୍ରଣ କରିବେ। ଆଉ ନିମନ୍ତ୍ରଣ କେମିତି କରାଯାଏ, ସେସବୁ ବିଷୟ ଜାଣିବାକୁ ହେଲେ ଆପଣମାନେ ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖି ନିଅନ୍ତୁ। ତାପରେ ଆପଣମାନେ ଏହି ଗଛଟିକୁ ନିଜ ଘରକୁ ଉପାଡ଼ିକି ଆଣିବେ। ତାପରେ ନିଜ ଘରେ ସେହି ଗଛଟିକୁ ପଞ୍ଚାମୃତରେ ଧୋଇଦେବେ ଏବଂ ସେଇଟାକୁ ଶୁଖାଇ ଦେବେ। ଯେତେବେଳେ ଶୁଖିଯିବ, ସେଇଟାକୁ ଗୁଣ୍ଡ କରି ନେବେ, କିନ୍ତୁ ସମ୍ପୂର୍ଣ୍ଣ ଅଂଶକୁ ନୁହେଁ, କେବଳ ମୂଳକୁ ହିଁ ଆପଣମାନେ ଶୁଖାଇବେ ଏବଂ ଗୁଣ୍ଡ କରିବେ। ତାପରେ ସେହି ଗୁଣ୍ଡଟିକୁ ଯତ୍ନ ସହକାରେ ରଖିବେ। ଯେତେବେଳେ ଆପଣମାନେ କାହାକୁ ବଶୀକରଣ କରିବା ପାଇଁ ଚାହାନ୍ତି, ସେହି ସମୟରେ ଆପଣମାନେ ସେହି ଗୁଣ୍ଡକୁ ନେବେ ଏବଂ ସେହି ବ୍ୟକ୍ତିର ମୁଣ୍ଡ ଉପରେ ପକାଇଦେବେ। ସେହି ବ୍ୟକ୍ତିଟି ସାଙ୍ଗେ ସାଙ୍ଗେ ଆପଣଙ୍କ ଠାରେ ବଶୀକରଣ ହୋଇଯିବ। କିନ୍ତୁ ଏହି ବଶୀକରଣ ଦ୍ୱାରା ଆପଣମାନେ କାହାର ଖରାପ କରିବା ପାଇଁ ଚିନ୍ତା କରିବେ ନାହିଁ, ଯେମିତିକି କୌଣସି ଝିଅ ଉପରେ ପକେଇକି ତା ସହିତ ଦୈହିକ ସମ୍ପର୍କ ରଖିବା ପାଇଁ ଏହି ବଶୀକରଣ କରିବେ ନାହିଁ। ଯଦି ଆପଣମାନେ କୌଣସି ଦେହ ଲାଳସା, କାମ ଲାଳସାରେ ଏହିସବୁ କରିବା ପାଇଁ ଚେଷ୍ଟା କରନ୍ତି, ତାହେଲେ ଆପଣମାନେ କେବେ ହେଲେ ମଧ୍ୟ କୌଣସି ତନ୍ତ୍ର ମନ୍ତ୍ର ଯନ୍ତ୍ର ପ୍ରୟୋଗ କରିପାରିବେ ନାହିଁ। ହଁ, ହୁଏତ ଆପଣମାନେ ବିବାହ ସମସ୍ୟାକୁ ନେଇକି ଯଦି ଆପଣମାନେ କୌଣସି ଝିଅ ଉପରେ ପକାନ୍ତି ଏବଂ ସେହି ଝିଅଟିକୁ ଆପଣମାନେ ବିବାହ କରନ୍ତି, ତାହେଲେ କୌଣସି ଅସୁବିଧା ହୁଏ ନାହିଁ। କିନ୍ତୁ ଆପଣମାନେ ବିବାହ କରିନଥିବେ, କିନ୍ତୁ ସେହି ଝିଅ ସହିତ ଦୈହିକ ସମ୍ପର୍କ ରଖିବେ, ତାହେଲେ ଆପଣମାନେ କୌଣସି ବଶୀକରଣ ତନ୍ତ୍ରକୁ ପ୍ରୟୋଗ କରିପାରିବେ ନାହିଁ, କାହିଁକିନା ଏହା ହେଉଛି ଗୋଟିଏ ନିୟମ। ଏହି ନିୟମଟି ଭଗବାନ ଶିବଶଙ୍କର କରିଛନ୍ତି, କାହିଁକିନା ସମସ୍ତ ତନ୍ତ୍ର ମନ୍ତ୍ର ଯନ୍ତ୍ରର ମୂଳଦୁଆ ହେଉଛନ୍ତି ଭଗବାନ ଶିବଶଙ୍କର।